ପେଟ୍ରୋଲିୟମ୍ ଓ ଖଣିଜ ପଦାର୍ଥ ଅଧିନିୟମ ପାରାଦୀପ ଓ ହାଇଦ୍ରାବାଦ ପ୍ରକଳ୍ପରେ ଜମି କ୍ଷତିପୂରଣ ଫସଲର କ୍ଷତିପୂରଣ ମିଳୁନଥିବା ବେଳେ ଜମିସୀମା ନିର୍ଦ୍ଧାରଣ ଏବଂ ସମତୁଲ କାର୍ଯ୍ୟ ଆଇଓସିଏଲ୍ ଦ୍ୱାରା କରାନଯିବା ପାରାଦୀପଠାରୁ ହାଇଦ୍ରାବାଦ ପାଇପ୍ଲାଇନ୍ ବିଛାଇବା ମନମାନି କାର୍ଯ୍ୟ କରାଇଥିବା ଓ ଚାଷୀର 4 ବର୍ଷର ଫସଲ କ୍ଷୟକ୍ଷତି ସମ୍ପର୍କକୁ ନେଇ ଗତକାଲି ବୁଗୁଡ଼ା ବ୍ଲକ ଅଧୀନରେ ରହିଥିବା ବୁଗୁଡ଼ା ଏନ୍ଏସି ମାଣିତରା ଶଙ୍କୁରୀ ଏଭଳି 5 ଖଣ୍ଡ ପଞ୍ଚାୟତର ଶତାଧିକ ଚାଷୀ ଗତକାଲି ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଆନ୍ଦୋଳନ ସହ ଏକ ଶୋଭାଯାତ୍ରାରେ ତହସିଲ ଅଫିସକୁ ଯାଇ ସକ୍ଷମ ପ୍ରାଧିକାରୀ ଆଇଓସିଏଲ୍ ଦିଲୀପ କୁମାର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ସମସ୍ୟାର ସମାଧାନ କରାନଯାଏ ତେବେ ଚାଷୀ ସମାଜ ଏକ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବ। ଏଥିପାଇଁ ଯେକୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ସେଥିପାଇଁ ପ୍ରଶାସନ ଦାୟୀ ରହିବା ନେଇ ଚେତାବନୀ ଦେଇଛନ୍ତି। କଣ ହେଇଛି ଆଜି ଯୋଉ ଦାବି କରୁଛ, କଣ ଦାବି ରହିଛି? କଣ ଆମର ସାର୍ ବିଲରେ ପାଇପ୍ ଲାଇନ୍ ପଳେଇଛି। ଆମର ବହୁତ ବାଦାମ ଆଉ ମୁଗ ବିରି ଧାନ ସବୁ ଆଦ୍ୟ ହେଉଥିଲା, ଏବେ କିଛି ହେଲେ ଆଦ୍ୟ ହେଇପାରୁନି। ଆମେ ଦାବି କରୁଛୁ, ଆମକୁ 10-5 ଦେଇକିରି ଭଣ୍ଡେଇ ଦେଇ ପଳେଇଲେ ଆମେ ଏବେ କ'ଣ କହିଲେ? ଆମେ କମ୍ପ୍ଲେନ୍ ଦେଲେ କହୁଛନ୍ତି ତମ ହାତରେ ଯାହା ହେବ ସେଇଆ କର, ଆମେ କିଛି ଦେଇପାରୁନୁ, ଏମିତି ସେମିତି କହିଦେଇ ପଳାଉଛନ୍ତି ଠକି ଦେଇକିରି। ଆମେ ଚାଷ ବି କରିପାରୁନୁ, 4 ବର୍ଷ ହେଲା ବନ୍ଦ ହୋଇକିରି ଅଛି, ଖାଇବାକୁ ବି ନାହିଁ। ଆମେ ରାଜରାସ୍ତାରୁ ଓହ୍ଲିବୁ, କହିବୁ ଆମର କ୍ଷତିପୂରଣ ବହନ କର ଦିଅ ବୋଲିକିରି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମ ଲାଇଭ୍।